ତୁମେ ଟେନସନ୍ ନିଅନା ଡାଡ଼ି ହେଲା, ସିଙ୍ଗାପୁର ଏୟାରଲାଇନ୍ସରୁ ସେ ଯେଉଁ କଲରଫୁଲ୍ ମାଛ ଦେଖି ଦେଖିକି ମମି ଆସିବ, କିଛି ଅସୁବିଧା ନାହିଁ ହେଲା, ଆମେ ଇଣ୍ଡିଆ ବି ପଳେଇବା। ହସ୍ପିଟାଲ ବେଡ୍ରେ ଅଧା ନିର୍ଜୀବ ଏ ମଣିଷଟା ଜଣେ ବାପା, ଏମାନେ ତାଙ୍କୁ ଡାଡ଼ି ଡାକନ୍ତି। ସିରା ପ୍ରସିରା ଭଳି ଡାଡ଼ିଙ୍କ ଦେହରେ ଗୁଡ଼େଇ ହୋଇଛି ତାର, ଯନ୍ତ୍ର ମାପୁଛି ହୃତ୍ସ୍ପନ୍ଦନ, ଆଙ୍ଗୁଠି ସଜେଇ ହେଇଛି ଅକ୍ସିମିଟରରେ। ଏସବୁ ଚିତ୍ର କହୁଛି ବୋଧେ ଡାଡ଼ି ଆଉ ବଞ୍ଚିବେନି। ପାଖରେ ଥିବା ପୁଅର ପ୍ରବୋଧନା ଏ ଦୃଶ୍ୟ ଦେଖୁଥିବା ପ୍ରତି ଲୋକର ଆଖିରୁ ଲୁହ ଝରେଇ ଦେବ। ଡାଡ଼ି, ମମି ଆସୁଛି, ତୁମେ ଶୁଣିପାରୁଛ ତ? ଡାଡ଼ି, ଡାଡ଼ି, ଶୁଣିପାରୁଛ ତ? ମମି ଆସୁଛି ହେଲା, ମମି ଅଲରେଡ଼ି ସିଙ୍ଗାପୁର ଏୟାରଲାଇନ୍ସରେ ଚଢ଼ିସାରିଲାଣି, ଆସୁଛି, ଆସିକି ଏଠି ପହଞ୍ଚିବ, ସିଙ୍ଗାପୁର ପଟେ ଆସୁଛି। ଆମେ ଯେଉଁ ମାଛ ଦେଖିଥିଲେ ସେ ସେଇଥିରେ ହିଁ ଆସୁଛି, ତୁମେ ଟେନସନ୍ ନିଅନା ଡାଡ଼ି ହେଲା। ସିଙ୍ଗାପୁର ଏୟାରଲାଇନ୍ସରୁ ସେ ଯେଉଁ କଲରଫୁଲ୍ ମାଛ ଦେଖି ଦେଖିକି ମମି ଆସିବ, କିଛି ଅସୁବିଧା ନାହିଁ ହେଲା, ଆମେ ଇଣ୍ଡିଆ ବି ପଳେଇବା, ଟେନସନ୍ ନିଅନା। ଦୃଶ୍ୟ ଅଷ୍ଟ୍ରେଲିଆରେ ଥିବା ଏକ ହସ୍ପିଟାଲର, ଯେଉଁଠି ମୃତ୍ୟୁ ସହ ଲଢ଼ୁଛନ୍ତି ଭୁବନେଶ୍ୱରର ବାସିନ୍ଦା ସୁବାସ ଚନ୍ଦ୍ର ସାମଲ। 3 ମାସ ତଳେ ସିଡ୍ନିରେ ରହୁଥିବା ପୁଅ ପାଖକୁ ଯାଇଥିଲେ ସୁବାସ, ଆଉ ସେଠି କିଛି ଦିନର ରହଣି ପରେ ତାଙ୍କ କାଡ଼ିଆକ୍ ଆରେଷ୍ଟ ହେଲା। ଆରମ୍ଭ ହେଲା ଚିକିତ୍ସା, ହେଲେ ସ୍ଥିତି ଗୁରୁତର ହେବାକୁ ଲାଗିଲା। ଥରେ ନୁହେଁ, ଦୁଇଥର ଏଭଳି ହୃଦଘାତ ପରେ ଅବସ୍ଥା ସାଂଘାତିକ ହେଲା। ଡାକ୍ତରଖାନା କର୍ତ୍ତୃପକ୍ଷ ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖିବାକୁ ପରାମର୍ଶ ଦେଲେ। ସୁବାସ ରହିଲେ ଭେଣ୍ଟିଲେଟରରେ। ଦିନ ଗଡ଼ିଲା, ହେଲେ ସ୍ୱାସ୍ଥ୍ୟାବସ୍ଥା ସୁଧୁରିଲାନି। ଏକଥା ହୁଏତ ଆମେ ସାଧାରଣ ଭାବେ କହିଗଲୁ, ହେଲେ ତାଙ୍କ ଚୌହଦୀର ମଣିଷଙ୍କ କଥା ଥରେ ଚିନ୍ତା କରନ୍ତୁ। ତାଙ୍କ ସ୍ତ୍ରୀ, ତାଙ୍କ ପୁଅ, ତାଙ୍କ ଝିଅର ଅବସ୍ଥା କ'ଣ ହେଉଥିବ କହିଲେ? ବାପାଙ୍କ କଥା ଚିନ୍ତା କରି ତାଙ୍କୁ ଏୟାରଲିଫ୍ଟ କରି ଭାରତ ଆଣିବାକୁ ନିବେଦନ କରିଛନ୍ତି ସୁବାସଙ୍କ ଝିଅ। ଆସନ୍ତା 24 ତାରିଖରେ ତାଙ୍କ ପାଖରୁ ଲାଇଫ୍ ସପୋର୍ଟ ସିଷ୍ଟମ କାଢ଼ି ନିଆଯିବ ବୋଲି ଡାକ୍ତରମାନେ କହିସାରିଲେଣି। ଯଦି ଏମିତି ହୁଏ, ସୁବାସ ଆଉ ବଞ୍ଚିବେନି। ଏଥିପାଇଁ ଭୁବନେଶ୍ୱରରେ ରହୁଥିବା ତାଙ୍କ ଝିଅ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ନିଜ ଅଭିଯୋଗ ପତ୍ରରେ ତାଙ୍କ ଝିଅ କହିଛନ୍ତି, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରି ଏଥିରେ ହସ୍ତକ୍ଷେପ କରନ୍ତୁ ସାର୍, ବାପାଙ୍କ ଲାଇଫ୍ ସପୋର୍ଟ ସିଷ୍ଟମ ଜାରି ରଖନ୍ତୁ, ନହେଲେ ରିଲିଜ୍ ସାର୍ଟିଫିକେଟ୍ରେ ସାଇନ୍ କରନ୍ତୁ, ଆମେ ତାଙ୍କୁ ଓଡ଼ିଶା ନେଇ ଆସିବୁ। ପ୍ଲିଜ୍ ସାର୍, ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ। ଚାହୁଁଛି ଏବେ କାଲି ଫାର୍ଷ୍ଟ ଅଫ୍ ଅଲ୍ ଲାଇଫ୍ ସପୋର୍ଟ ଯେଉଁ ୱିଡ୍ର କରୁଛନ୍ତି ସେଇଟା କେମିତି ବି ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ କରିକି ସେଇଟା ବନ୍ଦ କରାଯାଉ, ଅଟକାଯାଉ, ନହେଲେ ମୋ ବାପାଙ୍କ ଜୀବନ ମାନେ ବହୁତ ପ୍ରୋବ୍ଲେମ୍ରେ ପଡ଼ିଯିବ, ବହୁତ ସମସ୍ୟା ହେଇଯିବ, ମାଇଣ୍ଡ ବି ତାଙ୍କର କିଛି ବି ହେଇଯାଇପାରେ। ସେଥିପାଇଁ ମୁଁ ଏବେ ସାର୍ଙ୍କ ପାଖକୁ ଆସିଛି, ମାନେ CMO ଅଫିସ୍ ଆସିଛି। ସାର୍ ଯଦି ଚାହିଁଲେ, ନବୀନ ସାର୍ ଯଦି ଚାହିଁଲେ, ଆମର ଚିଫ୍ ମିନିଷ୍ଟର୍ ଯଦି ଚାହିଁଲେ, ତାହେଲେ ମୋ ବାପାଙ୍କୁ ସେ ଇଭାକ୍ୟୁଏସନ୍ ଫର୍ମରେ ସେ ରିଲିଜ୍ ଲେଟର୍ଟା ସେ ସାଇନ୍ କରିଦେବେ, ମୋ ବାପା ପଳେଇ ଆସିପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ମୁଁ ଏହା ନିବେଦନ କରିବି, ଫାର୍ଷ୍ଟ ଅଫ୍ ଅଲ୍ ରିଲିଜ୍ ଲେଟର୍ରେ ତାଙ୍କୁ ସାଇନ୍ କରିବାକୁ କୁହନ୍ତୁ, ଯେଉଁ ପ୍ରୋସିଜର୍ ଥାଏ, ଯେମିତିକି ମୋ ବାପା ଏଇଠି ପଳେଇ ଆସିପାରିବେ। ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯଦି ମୁଁ ଆପଣଙ୍କର ଯଦି ଝିଅ ହେଇଥାନ୍ତି, ଆଉ ଯଦି ମାନେ ମୁଁ ଆପଣ ଯଦି ମୋ ସିଚୁଏସନ୍ରେ ଥାଆନ୍ତେ, କି ଆପଣଙ୍କର ଝିଅ ଯଦି ମୋ ସିଚୁଏସନ୍ରେ ଥାଆନ୍ତା, ତାହେଲେ ଆପଣ ତାଙ୍କୁ ହେଲ୍ପ କରିଥାନ୍ତେ ନା କରିନଥାନ୍ତେ? ତ ପ୍ଲିଜ୍ କାଇଣ୍ଡଲି ମୋତେ ବି ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ, ମୋ ରିକ୍ୱେଷ୍ଟଟା ପ୍ଲିଜ୍ କାଇଣ୍ଡଲି ଶୁଣନ୍ତୁ। ବାପା ପାଇଁ ଗୋଟେ ଝିଅର ଏମିତି ଆକୁଳ ନିବେଦନ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆସି କୋହଭରା କଣ୍ଠରେ ଏମିତି କିଛି କହିଛନ୍ତି ସୁବାସଙ୍କ ଝିଅ ସ୍ମିତା ସାମଲ। ଆଶା, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ତାଙ୍କ ବାପା ଡାକକୁ ଦୀର୍ଘଜୀବୀ କରିବ। ଭୁବନେଶ୍ୱରରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।